ନମସ୍କାର ଦର୍ଶକ ବନ୍ଧୁ ପ୍ରବନ୍ଧର ବିଷୟ ଓଡ଼ିଆ ଅସ୍ମିତା ଓ ସମୃଦ୍ଧ ଓଡ଼ିଶା ସମୃଦ୍ଧ ସଂସ୍କୃତି ଐତିହ୍ୟ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଓଡ଼ିଶା ରାଜ୍ୟ ଖାଲି ଭାରତ ନୁହେଁ ସାରା ବିଶ୍ୱରେ ଏକ ନିଆରା ସ୍ଥାନ ଅଧିକାର କରିଛି ଏହାର ଚମତ୍କାର ମନ୍ଦିର କଳା ଏବଂ ପରମ୍ପରା ପାଇଁ ଜଣାଶୁଣା ରାଜ୍ୟର ନିଜ ପରିଚୟ ବା ଅସ୍ମିତା ରହିଛି ଯାହା ପାଇଁ ଓଡ଼ିଶା ଗର୍ବିତ ଓଡ଼ିଆ ଅସ୍ମିତା ଏହାର ଐତିହ୍ୟର ଗଭୀର ଭାବରେ ମୂଳୋତ୍ପାଟନ ହୋଇଥିବା ବେଳେ ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ଆଧୁନିକ ଯୁଗରେ ପ୍ରଗତି ଏବଂ ବିକାଶ ପାଇଁ ରାଜ୍ୟର ଆକାଂକ୍ଷାକୁ ପ୍ରତିଫଳିତ କରିଛି ମିଳିତ ଭାବେ ଓଡ଼ିଆ ଅସ୍ମିତା ଓ ସମୃଦ୍ଧ ଓଡ଼ିଶା ପରମ୍ପରା ଏବଂ ପରିବର୍ତ୍ତନର ସମ୍ପୂର୍ଣ୍ଣ ମିଶ୍ରଣର ପ୍ରତୀକ ଓଡ଼ିଶାକୁ ଏକ ଉଜ୍ଜଳ ଭବିଷ୍ୟତ ଆଡ଼କୁ ନେବାକୁ ଲକ୍ଷ୍ୟ ରଖିଛନ୍ତି ଓଡ଼ିଆ ଅସ୍ମିତା ଓଡ଼ିଶାର ଲୋକମାନଙ୍କର ସାଂସ୍କୃତିକ ପରିଚୟ ଗର୍ବ ଏବଂ ଆତ୍ମସମ୍ମାନକୁ ଅନ୍ତର୍ଭୁକ୍ତ କରେ ଏହି ଗର୍ବର ଭାବନା କେବଳ ଓଡ଼ିଶାର ସମୃଦ୍ଧ ଇତିହାସର ନୁହେଁ ବରଂ ଏହାର ଭିନ୍ନ ଭାଷା ପରମ୍ପରା ଏବଂ କଳାରୁ ଉତ୍ପନ୍ନ ହୋଇଛି ଏକଦା ଭାରତର ପୂର୍ବ ଉପକୂଳରେ ପ୍ରାଧାନ୍ୟ ବିସ୍ତାର କରିଥିବା କଳିଙ୍ଗରାଜ୍ୟ ସମ୍ରାଟ ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ ବିଶ୍ୱ ଇତିହାସରେ ଏକ ଚିରସ୍ଥାୟୀ ଶାନ୍ତି ଓ ଅହିଂସା ବାର୍ତ୍ତାର ଶିକ୍ଷା ଦେଇଥାଏ ପୁରୀରେ ଜଗନ୍ନାଥ ମନ୍ଦିର କୋଣାର୍କରେ ସୂର୍ଯ୍ୟ ମନ୍ଦିର ଏବଂ ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ଓଡ଼ିଶାର ସ୍ଥାପତ୍ୟ ଉଜ୍ଜଳତାର ପ୍ରମାଣ ପୁରୀରେ ପ୍ରତିବର୍ଷ ଆୟୋଜିତ ହେଉଥିବା ରଥଯାତ୍ରା କେବଳ ଧାର୍ମିକ କାର୍ଯ୍ୟକ୍ରମ ନୁହେଁ ବରଂ ରାଜ୍ୟର ପରିଚୟର ଉତ୍ସବ ଅଟେ ସେହିଭଳି ଭାରତର ଅନ୍ୟତମ ଶାସ୍ତ୍ରୀୟ ନୃତ୍ୟ ମଧ୍ୟରୁ ଓଡ଼ିଶୀ ନୃତ୍ୟ ଓଡ଼ିଶାରେ ସାଂସ୍କୃତିକ ଉତ୍ତରାଧିକାରର ମହତ୍ଵକୁ ସୁନ୍ଦର ଭାବରେ ବଜାୟ ରଖିଥିବା ବେଳେ ଓଡ଼ିଶାର ହସ୍ତତନ୍ତ୍ର ହସ୍ତତନ୍ତ ବିଶେଷ ଭାବରେ ସମ୍ବଲପୁରୀ ଶାଢ଼ୀ କଳା ଐତିହ୍ୟର ପରିଚୟ ଦେଇଛି ଅଧିକନ୍ତୁ ଓଡ଼ିଆ ଅସ୍ମିତା ରାଜ୍ୟର ଭାଷା ଓଡ଼ିଆରେ ପ୍ରତିଫଳିତ ହୋଇଛି ଯାହାକି ଶାସ୍ତ୍ରୀୟ ମାନ୍ୟତା ପାଇଥିବା ପ୍ରଥମ ଭାରତୀୟ ଭାଷା ମଧ୍ୟରୁ ଅନ୍ୟତମ ଫକୀରମୋହନ ସେନାପତି ଗୋପବନ୍ଧୁ ଦାସଙ୍କ ପରି ସାହିତ୍ୟିକ ମାନଙ୍କ ପାଇଁ ଓଡ଼ିଶା ସମୃଦ୍ଧି ବହୁଗୁଣା ବୃଦ୍ଧି ପାଇଛି ସମୃଦ୍ଧ ଓଡ଼ିଶାର ଦୂରଦୃଷ୍ଟି କେବଳ ନିରନ୍ତର ବିକାଶ ନୁହେଁ ବରଂ ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ମଧ୍ୟ ସାମ୍ପ୍ରତିକ ଦଶନ୍ଧିରେ ଓଡ଼ିଶାର ଉଲ୍ଲେଖନୀୟ ଅଗ୍ରଗତି କରିଛି ରାଜ୍ୟର ସମୃଦ୍ଧ ପ୍ରାକୃତିକ ସମ୍ପଦ ବିଶେଷ କରି କୋଇଲା ଲୁହାପଥର ଏବଂ ବକ୍ସାଇଟ୍ ପରି ଖଣିଜ ପଦାର୍ଥ ଶିଳ୍ପ ଅଭିବୃଦ୍ଧି ପାଇଁ ଏକ ମୂଳଦୁଆ ସଦୃଶ ଇସ୍ପାତ ଆଲୁମିନିୟମ୍ ଏବଂ ଶକ୍ତି ଉତ୍ପାଦନରେ ପ୍ରମୁଖ ଶିଳ୍ପଗୁଡ଼ିକ ଓଡ଼ିଶାର ଦ୍ରୁତ ଅର୍ଥନୈତିକ ବିକାଶରେ ସହାୟକ ହୋଇଛନ୍ତି ଭାରତର ସବୁଠୁ ବ୍ୟସ୍ତବହୁଳ ବନ୍ଦର ମଧ୍ୟରୁ ପାରାଦ୍ୱୀପ ବନ୍ଦର ରାଜ୍ୟର ବାଣିଜ୍ୟିକ ଅଭିବୃଦ୍ଧିକୁ ବିଶ୍ୱ ଦରବାରରେ ପହଞ୍ଚାଇଛି ଗ୍ରାମୀଣ ଅର୍ଥନୀତିର ମେରୁଦଣ୍ଡ ସଦୃଶ କୃଷକ ଏବଂ କୁଟରଶିଳ୍ପୀ ମାନଙ୍କ ପାଇଁ ଆଧୁନିକ କୌଶଳର ଅଧିକ ଓ ଉନ୍ନତମାନର ଉତ୍ପାଦନ ବୃଦ୍ଧି ସରକାରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି ବିଭିନ୍ନ ଯୋଜନା ପ୍ରଣୟନ ତଥା ବୀମା ରାଶି ପ୍ରୋତ୍ସାହନ ଦ୍ଵାରା ଅଭିବୃଦ୍ଧି ତଥା ବିକାଶ ସମ୍ଭବ ହୋଇପାରିବ ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ଆର୍ଥିକ ସଂଘର୍ଷ ହେଉ ପ୍ରତିଟିକୁ ଓଡ଼ିଶାବାସୀ ଧୈର୍ଯ୍ୟର ସହ ସମ୍ମୁଖୀନ ହୋଇଛନ୍ତି ଏବଂ ସ୍ଥିରତା ପ୍ରତିପାଦନ କରିଆସିଛନ୍ତି ଏହି ସ୍ଥିରତା ଓଡ଼ିଆ ଓଡ଼ିଶା ଅସ୍ମିତାର ଏକ ଅଂଶ ଏବଂ ଏହି ଆତ୍ମା ହିଁ ରାଜ୍ୟକୁ ସମୃଦ୍ଧ ଭବିଷ୍ୟତ ଆଡ଼କୁ ନେଇଯିବେ ଏହା ସ୍ୱତ ସିଦ୍ଧ ଧନ୍ୟବାଦ